ନମସ୍କାର, ଉନ୍ନି ସମ୍ବଲପୁରୀ ଭିଲେଜ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଥର କିନି ମୁଇଁ ଟିକେ ଭିଡ଼ିଓ ଡାଲି ନାଇଁ ପାର୍ବାର୍, ସମ୍ବଲପୁରୀ ଚ୍ୟାନେଲ୍ ଥି ଦୁଇ ଦୁଇଟା ଚ୍ୟାନେଲ୍ ହେଖିନି ଆଉ ଦେହେ ବି ଟିକେ ଭଲ୍ ନାଇଁ ଥାଇ। କହ ଏ ଚ୍ୟାନେଲ୍ ସୁସା ଖାଉଛେ ବୋଲେ ଟିକେ ଭଲ୍ ଲାଗ୍ଲା ନ ବୋଲେ ମୁଇଁ ଭାବ୍ଲି ଟିକେ କଥା ହେବାର ଭିଡ଼ିଓ ହେଲେ ଡାଲୁନ୍ ବୋଲେ ଚାଲ ଆଜି ଟିକେ ଡାଲମା ଭିଡ଼ିଓଟେ। ମୋତେ ଗୋଟେ ଗୋଟେ ଭିୱର୍ କହିଥିଲେ ଯେ ତେତେଲ ଚଟଣିଟା ଯେନ୍ ହିନ୍ଦୀ ଛାଡ଼ିଲ ଦେଇଥି ଓଡ଼ିଆ ଦେଇ ଛାଡ଼ବ ଯେ ଆମେ ଟିକେ ବୁଝିପାରମୁ ହିନ୍ଦୀର ଟିକେ ବୁଝି ନାଇଁ ପାରୁ ବୋଲେ ଚାଲ ଟିକେ ଦେଖାମା। ମୁଇଁ ଭିଡ଼ିଓ କରିକି ରଖିଛେ ହେଲେ ଡାଲି ନାଇଁ ପାର୍ବାର୍ ଦୁଇ ତିନି ଦିନ ହେଲାନ ବେଲେ ସେ ଚଟନି ବନାବାଟା ଖାସ୍ କରି ଭିଡ଼ିଓ ବନିଛେ ତାଙ୍କର ଲାଗି କହିଥିଲେ ବୋଲିକିରି କରୁ। ପସନ୍ଦ ହେବା ବୋଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମର ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆମର ଘରର ପୁରା ଲୁକ୍ ଚେଞ୍ଜ କରାହେଇଛେ ଏଛେନ୍ ଖରାଦିନ ହେଲାନ କିନି ବେଲେ ବିନା କୁଲର୍କେ ତ ଶୁଇ ନା ହେ ବେଲେ ଆମେ ସବୁ ବେଡ଼୍ ଫେଡ଼୍କେ ସେ ରୁମ୍କେ ନେଇକି ପୁରା ଅଲଗ କରାହେଲାନ ରନ୍ଧା ଜାଗା ବି ବେଡ଼ରୁମ୍ ବି। ତ ଚାଲ ଟିକେ ଦେଖାମି ଆଜିକା ଆମର ଘର ହୋମ୍ ଟୁର୍ କହ ରୁମ୍ ଭିତରେ ଭିତରେ ହିଁ ଚାଲ ଦେଖୁଁ। ତ ଚାଲ ମୁଁ ଡ୍ରେସ୍ ସାସ୍ ଯାଉଛନ୍ ତାହାକୁ ଟିକେ ବଟଉଁ, ତାପରେ ମୁଇଁ ପଛେ ତୁମକୁ ହୋମ୍ ଟୁର୍ ଟିକେ କରେଇଦେମି। ରୁମ୍ ଭିତରଟା କେନ୍ତା ଆମେ ଚେଞ୍ଜ କରିଛୁଁ ଲୁକ୍ ଯେ ଟିକେ ଦେଖାମି। ମୋର ସାସ୍ ତ ନାଇଁଥାଇ 15-16 ଦିନଟେ ତାଙ୍କର ଝି ଘର ଯାଇଥିଲେ, ସବୁଆଡ଼େ କେନ୍ଦ୍ରି କୁନ୍ଦା କରି ଆଇଛନ୍ ବେଲେ ମୋର ଡ୍ରେସ୍ ସାସ୍ ଛାଡ଼ି ଆସିଥିଲେ ତାହାକୁ। ତ ଚାଲ ତାକୁ ବଟଉଁ ସେ ଯିବେ, ତାଙ୍କର ରହିବାର କଥା ନାନି ଆସିଲେ ରହିସନ୍ ଯେ ତାଙ୍କର କିନି ବଡ଼ି ଝିଟି ଅଛନ୍ ତାଙ୍କର ମା ବାପା ନାଇଁନ ତାକୁ ଦେଖି ଆସିବେ ବିହା କରବାର କେନ ସେ ଭାଞ୍ଜି ବେଲେ ମା ବାପା ନାଇଁନ ବୋଲେ ବାବା ବୁଢ଼ୀ ମାଙ୍କର ସବୁ ଜିମେଦାରୀ ଏ ବେଲେ ଦେଖି ଆସିବେ ବେଲେ ସେ ନାନୀ ରହିବାରନି ପଲଉଛନ୍ ନାନୀ ସେ ଭାଞ୍ଜିକେ ହଷ୍ଟେଲନୁ ଆଣିକିରି ବୋର ଘର ମାନେ ଦେଖି ଆସିବେ ବିହା ହେବାର ଠିକ୍ ହେଲେ ତାକୁ ବି ବିହା କରବାର ଅଛେ ବେଲେ ତିଲି ନାନୀ ପଲେଇ ଯାଉଛନ୍। ତ ଚାଲ ତାକୁ ଟିକେ ବଟେଇ ଦଉଁ, ତାପରେ ଗାଦି ବୁଡ଼ି ସାରିକି ହୋମ୍ ଟୁର୍ଟା ଆରାମସେ କର୍ମା। ନାନୀକି ଆମର ସୁଗର ଅଛେ ବେଲେ ପିଠାଟା ବୁଥିକିରି ଖାଇଦେଲେ ଚାହା ଦିଅ, ଚାହାକେ ମୋର ଶାସ୍କେ ପିଇ ଦେବୁ ମା କହୁଛନ୍। ସୁଗର ଲାଗିକିନି ସେ ଚାହା ବେଲେ ଖାଲି ପିଠାଟା ବୁଥିକିରି ଖାଇଦେଲି ଟିକେ ଜଲ୍ଦି ଥି ଏଇଟା ସକାଳୁ ସକାଳୁ ଯିବେ ଏଇଟା ହଁ ସମ୍ବଲପୁର ବରଗଡ଼ ହେଇକିରି କେନ୍ଦ୍ରିକି ଯିବେ ଝାରସୁଗୁଡ଼ା। ଏଇଟା ମାହି ଆଉ ତାର ଅପା କରି ଛାଡ଼ି ଯାଉଛନ୍ତି ବସ୍ ଷ୍ଟାଣ୍ଡ ସିଧା ସିଟ୍ କରେଇକିରି ବସେଇ ନେବ ସମ୍ବଲପୁର ସମ୍ବଲପୁର ଯିବା ବେଲେ ସିଟ୍ ଦେବା ହେଲେ ନାନୀ ଆରାମସେ ରହିକିରି ଯାଏସନ୍। ତାଙ୍କର କିଛି ଧନ୍ଦା ନାଇଁନ ଆଉ ଭଞ୍ଜାଟା ଆମର ଯେଉଁ ଆଣିଥିଲେ ଖରାପ ହେଇଥିଲେ ତାଙ୍କର ବହୁତ ଚାକିରି କରୁଛନ୍ ନାତିକି ସେମାନେ ରଖିଛନ୍ ଆଉ ଭାଞ୍ଜିକି ବି ବିହା କରିଦେଇ ସାରିଲେ ଏଇଟା ଅର୍ଜେଣ୍ଟ ଥିଲେ ମୋର ଶାସ୍କେ ଛାଡ଼ି ଯାଇଥିଲେ ଯାଇଥିଲେ ମୋର ଶାଶୁ ବୋଲେ ଏଇଟା ଆସିକିରି ଦୁଇ ଦାରେ କଥା ହେଉଛନ୍ ବସିକିରି ପଳେଇଗଲା ଆମ ନିନି କହି ଚାଲ ଟିକେ ଦେଖାମା ଆମର ରୁମ୍। ଏଇଟା ଆମର ରୁମ୍ ବେଡ଼୍ଟା ଗୋଟେ ପକା ହେଇଥିଲା, ଦୁଇ ବେଡ଼୍ ପକା ହେଲା ଇଆଡ଼କେ। ଆଉ ଦେଖ ଖାଲି ବେଡ଼୍ର ନୂଆ ରୁମ୍ ଥି ଆଉ ଏତିକିନ ଜାଗା ଖାଲି ଅଛି, ଗୋଟେ ବେଡ଼୍ ଖାଲି ଅଛି ରୁମ୍ ଥି ଛୋଟ ରୁମ୍ ଏ। ଆଉ ଏଇଟା ଆମେ ଯେନ୍ ଭିତରକେ ପଠେଇଛୁ ଦେଖ ଏତିକି ଉଞ୍ଚା ହେଇଛେ, ଇନ କିନି 5ଟା ସିଢ଼ି ଲାଗିଛି ପୁରା। ଏଇଟା ଆମର ରନ୍ଧା ରୁମ୍ ମଜାକେ ବାଟ ହେଇଛି, ଇନ ଛୁଆକର କପଡ଼ା ଲତା ଥିସି। ଏଇଟା ଆମର ରନ୍ଧା ରୁମ୍ ତୁମକୁ ତୁମେ ଦେଖେଇଛେ, ଇଆଡ଼େ କୁଲର କେଚେନ୍ ଖସେଇ ଦେଇଛେ, ଚୌକି ମାନେ ଇଆଡ଼େ ପକା ହେଇଛି, ଆଇନ ତୁମେ ହାପୁର ରଖିଛେ ତୁମେ ଜାଣିଛ ଦେଖେଇଛେ ମିମି। ଏଇଟା ଆମର ରୋଷେଇ ଘର ବାସନ ବର୍ତ୍ତନ ଧୋଇକି ରଖିଛେ, ଯାହା ନାସ୍ତା ଆମର ସରିଲାନ ଇଆଡ଼େ ଭାତ ବି ବସେଇଛେ ମୁଇଁ। ଆଉ ଇଆଡ଼େ ତ ହେନ୍ତି ଅଛେ, ବାକି ଇଆଡ଼େ ଟିକେ ଖାଲି ଚେଞ୍ଜ କରାହେଇଛେ, କୁଲର୍ଟା ଅଲଗେଇକିରି ବାକସଟା ଖସରା ହେଇଛେ, ଆଉ ଇଆଡ଼େ ଜାଗା ଟିକେ ଖାଲି ସ୍ପେସ୍ ଅଛେ। ଆଉ ବାକି ଏଗ୍ଜାଷ୍ଟ ଲଗା ହେଇଛେ ହେଲେ ଫେରେ ଗରମ ଲାଗ୍ଲାନ ରୁମ୍ ଥି, ସଟର୍ ଆସି ଆଡ଼ୁ ଖରାପ ଆସି ସଟର୍କେ ସବୁ ଡବା ଠବା ଏଇ ଭିତରେ ରହିଯାଉଛେ ଟେବୁଲ୍ ଥି ତଲେ, ବାକି ଅଧା ଇଆଡ଼େ ବି ଅଛେ। ଆଉ ବେଡ଼୍ରୁମ୍ର ବାଜରା ଥି ବି ଗୁଡ଼ାଦୁ ଡବା ଅଛେ ଯେନ୍ଟାକି ଝହ ଝହ ସାମାନ ଥିସି। ତ ଚାଲ ମୁଇଁ ଖାଲି ଭାତ ବସେଇଛେ, ଦାଲ ଦୁଲା କିଛି ବସାଇ ନିହେ, ନାସ୍ତା ପାଇଁ ଜଷ୍ଟ ସରିଛେ, ଖୁରିକିନା ଅଧା ଧୋଇକିରି ଆଣିଛେ ଆଉ ଅଧା ଖୁରିକିନା ଅଛେ ନ ପଛେ ନାସ୍ତା କଲେଟା। ଆଉ ମୋର ଇଆଡ଼େ
ଭାତ ବି ଫୁଟୁଛି। ନିନିର ମିତ ଘରେ କିନି ବଡ଼ ନିନିର ମିତ ଘରେ ତେତେଲ ଦେଇ ପଡ଼ିଛନ୍, ତାଙ୍କ ଘରେ ଫୁଲିଛି ବହୁତଟେ। ବୋଲେ ଚାଲ ଟିକେ ସେଠିକି ଛଡ଼ାମା, କେତେ ଟାଇମ୍ ଦେଇଛନ୍ ଦେଖ। କେତେ ସାରା ତେତେଲ ଆସିଛି, ଗୋଟେ ଜାଗାଟାକୁ ଢାଲି ସେମାନେ ଛଡ଼ାଇ ଛୁଡ଼ାକି ରହି ଦେଇଛନ୍। ହେଲେ ଟିକେ ଖାଲି ସଫା ଲାଗ୍ବା, ତାକୁ ଏତେ ଚେରି ମାନେ ଅଲଗା ଲାଗ୍ବା। ଆଉ ତେତେଲ ଟିକେ ଘରେ ରଖିଥିଲେ କେତେବେଳେ ଚଟନି ଟିକେ ବାଟିକିରି ଖାଇ ଆସି, କେତେବେଳେ ଗୁପଚୁପ୍ ଟିକେ ଛୁଆମାନେ ବନାସନ୍, କେତେ କଥା ଜର୍ ଦୁକାନ୍ଲେ ବି କେତେ ଲୋକ ମୁହଁ ସଫା ଲୋକ ତେତେଲ ଟିକେ ମାଗି ଆସନ୍ ବି, ବେଲେ ହେତିରି ତେତେଲ ଟିକେ ରଖିଥିବାରେ। ଆଉ ଯେନ୍ମାନେ ଖଟା ଖାଇସନ୍ କିନି ବହୁତ ପ୍ରିୟ ଜିନିଷ ଏଇଟା ମାନେ, ବେଲେ ହେତିଲି ସଫା କରିକି ରଖି ଧୋଇକିରି ନୁନ୍ ନୁନା ଗୁଡ଼ ଗୁଡ଼ା ଦେଇକି ରଖିବା। ରନ୍ଧା ସାଙ୍ଗେ ସାଙ୍ଗେ କିନି ଛଡ଼େଇ ଦେମା, ସବୁ ସାଙ୍ଗେ ମିଶିକିରି କଲେ ଯାକର କାମଟା। ଆଉ ଗୋଟେ କାମ ଥିଲା, ଆଗି ରହିଲେ ତ ଆଉ କାମ ମାନେ ବି ରହିଯିବା, ତ ଚାଲ ରନ୍ଧା ସାଙ୍ଗେ ସାଙ୍ଗେ ସେ ସବୁ କର୍ମା। ଆଉ ସେଟାକେ କିନି ତେତେଲକେ ନୁନ୍ ନୁନା ଦେଇକିରି ବଢ଼ିଆ ସାଜିକି ରଖିଦେମା, ମଝି ମଝି ଖାଇ ଆସି, ଗୁପଚୁପ୍ ବନେଇ ବି ଆସି, ଆଉ ତେତେଲ ଛିଟିକିରି ବି ଖାଇସନ୍, ତ ବହୁତ ଅଛି, ବହୁତ ଟାଇମ୍ ବି ଲାଗ୍ବା। ତ କରିସାରିଲେ ଏନ୍ତା ବନେଇକିରି ମୁଇଁ ରଖ୍ମିଟା ବି ତମକୁ ଦେଖାମି। ଆଉ ମୁଇଁ ଯେନ୍ ପାପଡ଼ ରେସିପି ଦେଇଥିଲି ଇତର ଆଗର ଭିଡ଼ିଓ ଥି, ଛାଣିଲେ କେନ୍ତା ଖୁସି ଚାଲ ଟିକେ ଦେଖାମା। ଆଉ ଆମର ଭିଡ଼ିଓ ଯଦି ଆଜିର ଭଲ ଲାଗ୍ବା ନିଶ୍ଚୟ ଲାଇକ୍ ସେୟାର ଆର୍ କମେଣ୍ଟ କରିବ, ଆମର ଚ୍ୟାନେଲ୍ରେ ନୂଆ ଆସିବି ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ ତେତେଲ ଚଟନି ବି ଦେଖିପକ, ଆଉ ତେତେଲ ମୁଇଁ କେନ୍ତା ରଖ୍ମିଟା ଅଲଗା ଭିଡ଼ିଓ ଥି ଦେଖାମି, ଯେନେ କର୍ମି। ଆଉ ପାପଡ଼ କେନ୍ତା ଫୁଲୁଛିଟା ବି ଦେଖିନେମି, ଆଗର ଭିଡ଼ିଓ ଥି ମୁଇଁ ପାପଡ଼ ବନାବାଟା ବୁଝିଥିଲି ତୁମକୁ, ବୋଲେ ଛାନିକିରି କେନ୍ତା ହେଉଛି ସେ ପାପଡ଼ଟା ଦେଖିନେମି ତୁମକୁ। ତ ଚାଲ ଭିଡ଼ିଓ ଯଦି ପସନ୍ଦ ହେବା ନିଶ୍ଚୟ ଲାଇକ୍ କରିବ, ବୁଲାବ ନାଇଁ। ଆଉ ଇଆଡ଼େ ଭାତ ବି ହେଉଛି, ଆଉ ଡାଲ୍ ବି ମୁଇଁ ବସେଇଦେଲି। ତ ଚାଲ ଭାତ ଡାଲ୍ ହେଇ ସାରବାର ଯା କରିକିନି ତେତେଲଟା ଛଡ଼େଇ ପକଉନ୍ ଯେତିକି ହେଇପାରେ, କାହିଁକି ଡାଲ୍କେ ସ୍ଲୋ କରିକିରି ବସାସି। ମୋର ପ୍ରେସର୍ ଟିକିନି ୱାସର୍ଟା ଖରାପ ହେଇଗଲା ମାନେ ଡାଲ୍ଟା ବାହାରି ଯାଉଛି, ବୋଲେ ସ୍ଲୋ କରି ବସିଛି ଆରାମସେ ହେବା। ଆଉ ଉଷ୍ଣା ଚାଉଲ ହେବାର୍କେ ବି ଟିକେ ଟାଇମ୍ ଲାଗ୍ସି, ବୋଲେ ଦୁଇଟା ଟିକେ ଟାଇମ୍ ଲାଗ୍ବା ହେବାର୍କେ। ଜଷ୍ଟ ବସେଇଛେ ମାନେ ତେତେଲଟା ଛଡ଼େଇ ପକାସି, ମୋର ଝିଅକେ କହୁଛେ ମଜଲିଟାକି ଆମର ଚାଲ ଛଡ଼ାମା ଜଲ୍ଦି ହେଇଯିବା ବୋଲିକିରି, ବୋଲେ ସେ ବି ଛଡ଼େଇ ଲାଗୁଛି। ମେଘା ଆମର ସାଙ୍ଗେ ସାଙ୍ଗକର ଲାଗ୍ସି ଏନ୍ତା କାମ ମାନେ, ବାହାରିଆ କାମ ମାନେ। ଆଉ ନିମା ଆମର ରନ୍ଧାବଢ଼ାତି ଟିକେ କରି ଲାଗ୍ସି, ସବୁ ଅଲଗା ଅଲଗା ହେଲା ଏମିତି ପସନ୍ଦ କରସନ୍, ବୋଲେ ଯିଏ ଯେନ୍ଟା ମନ କରସି ସେଟା ମୁଇଁ କରି କହିସି। ବୋଲେ ଦୁଇ ମା ଆଜି ହେଇକି ଛଡ଼େଇ ପକାମୁ ତେତେଲଟା, ଆଉ ସେ ଟିକେ ଶୁଖେଇ ଦେମୁ, ତାପରେ ଭଲସେ ଶୁଖିଯିବାର ପରେ ବୀଜା ବାହାର କରିକିରି ସେ ଟିକେ ଧୋଇକିରି ତାହାର ଆଚାର ବନାମୁ। ଆଉ ନୁନ୍ ଦେଇକିରି ବି ଅଧା ରଖ୍ମି, ଯେମିତି ଲାଗି ଛୁଆମାନେ କାଁ କାଁଟା କରି ଗୁରା କରି ଖାଇସନ୍ ଗୁପଚୁପ୍ ଫୁପଚୁ, ବୋଲେ କେତେ କାମେ ବି ଆସି କହ। ତେତେଲ ଟିକେ ଥିଲେ ଘରେ ବୋଲେ ଅଧା ମିଠା ବି ବନେଇଦେମି ମିଠାଟା, ଆଉ ଅଧାଟା ନୁନ୍ ଦେଇକିରି ବି ରଖିଦେମି। ତ ଟିକେ ସଫା ଲାଗ୍ବା କହ, ସେଠି ବହୁତ ଚେରି ଚୁରା ଝାଡ଼ି ଚୁଲା ଅଛି, ଚାଲ ଛଡ଼େଇ ଦେଉ ଦୁଇ ମା ଯିଏକି ଜଲ୍ଦି ଜଲ୍ଦି ଛଡ଼େଇ ଦେମୁ। ଆଉ ଛୁଡ଼ି ଛୁଡ଼ା ସାରିଲା ପରେ ମୁଇଁ ଦେଖାଉଛି ତୁମକୁ, ଚାଲ ବହୁତ ଟିକେ ଚା ଅଛି ଦେଖ, କେତେଟେ ଜରି ମାନେ ଅଛି, ଛାଲି ମାନେ ଅଛି, ଖାଲି ପିଟିକିରି ଅଧା ଛଲା ଭରି ଦେଇଛନ୍, ଆଇନ ଦେଇଛନ୍, ଆଇନ ଦେଇଛନ୍ଟା ବଡ଼ କହ ଏତିକିଟେ। ଘରକୁ ଆମେ 200 ଟଙ୍କା ଦେଇଥିଲି, ଘିନିଥିଲି ଆଉ ରଖିଥିଲି, 50 ଟଙ୍କା କେଜି କହିଲି, 4 କେଜି ତେତେଲ ଅନେଇଥିଲି ମୁଇଁ, 88 ଶାଗରେ ଖାଲି ନୁନ୍ ଦେଇକି ଡବାତି ରଖିଥିଲି, ଛୁଆମାନେ ଗୁପଚୁପ୍ ମନ କରସନ୍ କରିକରି ଖାଇବାର୍ ଲାଗି, ଆଉ ଚିଟକିକିରି ବି ଖାଇବାର୍କେ ପସନ୍ଦ କରସନ୍, ମୋର ଶାସ୍ ବି ଖାଇସନ୍, ଛୁଆମାନେ ବି ଖାଇସନ୍, ବୋଲେ ଏନ୍ତାଟା ମାନେ ମନ କରସନ୍ ଖଟା ଜିନିଷ୍ ମାନେ, ବୋଲିକିରି ମୁଇଁ 4 କେଜି ଘିନିକି ରଖିଥିଲି। ଏଇଥର ଏମାନେ ଆଇନ ଦେଇଛନ୍, ବୋଲେ ଘିନା ନା ପଡ଼ିନ, ବୋଲେ ଏଇଟା କିନ ସଫା କରିକିରି ରଖିଦେମି ବଢ଼ିଆ ତାକୁ ଘରର ତେତେଲ। ଆଉ ଆମର ମୋର ମା ଘରେ ଗୋଟେ ଗଛଟେ ଥିଲା, ବହୁତ ବଡ଼ ଗଛଟେ ଥିଲା, ବଡ଼ ପିପଲ ଗଛ ଯେନ୍ତା ଦେଶିକି ଏନ୍ତା ବଡ଼ଟେ ଗଛ ଥିଲା, ଏତେ ତେତେଲ ପଡ଼ିଲି ଆଉ ପୁରା ଗୁଦା ସର୍ ସର୍ ତେତେଲ ସେଟା,
ଏଇଟା ତ ଶୁଖା ଶୁଖା ଠୋକଡ଼ ଦେଇଥିଲେ ମାନେ ଆମଟା ବଡ଼ ବଡ଼ ଭିତେଇଲା ଆଉ କେତେନି ପୁରା ଗୁଦା ସର ସର ଦେଇ ଦେଇଥିଲା ବଢ଼ିଆ ଦେଇଥିଲି ଯେ କାଁ କରବୁ ଘର ବନାଲି ମୋର କାକା ଘର ବୋଲେ ସେଟା କାଟିଦେଲି ତାଙ୍କର ଜାଗା ଆଡ଼ିଥିଲା ସେଟା ପୁରା ବଡ଼ ବଡ଼ ପ୍ୟାକେଟ୍ ମାନକେ ତିନି ପ୍ୟାକେଟ୍ ଚାରି ପ୍ୟାକେଟ୍ ଦେଇଦେଲି ବାହାରି କେତେଟି ଆମେ ବି ବଡ଼ ସାରା ଖାଇକିରି ଗାଁଥି ବି ଆମେ ବାହାଟୁଥୁଁ ବିକୁଥୁଁ ବି ବହୁତ ଦେଇଦେଲେ ଲେକିନ୍ ଏସି ଦେଇଥିଲି ଖାଇବାର୍କେ ବି ନାଇଁ ମିଲ୍ବାର୍ନ ଆଉ ଘରେ ଥିଲେ ଜିନିଷ୍ଟା ମନ୍ ନାଇଁ ଲାଗେ ଯେନ୍ ଜିନିଷ୍ଟା ମନ୍ ନାଇଁ ଥିବା ସେ ଜିନିଷ୍ଟା ମନ୍ ଲାଗ୍ସି କାଁ କର୍ବ ସତ୍ କଥା ହେ ବଡ଼ ଲୋକ୍ ଯେନ୍ କହିଛନ୍ କି ନି ଦାତର୍ ଦିନେ ସୁନା ନେଇ ସୁନାର୍ ଦିନେ ଦାନ୍ତ ନେଇ ସତ୍ କଥା ହେ ଯେନ୍ ଜିନିଷ୍ ଘରେ ପଡ଼ିଥିବା ସେ ଜିନିଷ୍ ମନ୍ ନାଇଁ ଲାଗି ଆଉ ସରିଗଲେ ସେଟା ମନ୍ ଲାଗ୍ବା କାଁ କର୍ବ ମନୁଷ୍ୟର ପ୍ରକୃତି ହେ ସେଟା ଚାଲ ମୋର ମୋର ମମି କାଣା ବନାବ ଯେ ଏମିତି ଦେଖମୁ ଆମେ ମମି କାଣା ବନାବୁ କୁ ଏମିତି ଯେ ଉଜଲୁଛୁ ଇମିଲିଟି ଅଛା ନା ଖଟା ଲାଗ୍ବ ବୋଲେ ଗୁପଚୁପଟା ମିର୍ଚି ନା ଡାଲବୁ ମୋତି ରାଗ ରାଗ କରିକିରି ନାଚି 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 ଲେ ଗୀତ ଗା ଗାଇ ଦେବ ନାଚି ଦେ ଗାଇ ଦେବ ଦେଖିବେ ତୋର ପାଖେ କାଁ ଜଲ ସିବା ସାହି ବିଲା ତୁଲେ ମଙ୍ଗା ହୁ ତୋର କାନକେ ବାଲି ବିଦ୍ୟା ମେ ଲାଲି ଲେ ଲୁଙ୍ଗା ଲେ ମଙ୍ଗା ହୁ ତୋର ବିନିଆ ମେ ଲାଲି ଖୁଲେଗା ନାଇଁ ଫସ ଗିଆ ବାଦ ଖୁଲେଙ୍ଗେ କେତେ ଆପକୋ ବି ପହନା ଦୁ ସମ୍ବଲପୁରୀ ମେ ହୁଁ ସାମ୍ପୁ ଲଗାସି ମେଲେ କେବେ ବି ନା ଡର ତୁମେ ଡରସ କେ ହଁ ହଁ କହିଲେ ଗୋ ମା ଡରସନ ପରି ଆ ନା ଡରନ ଗୋ ନା ଡରନ ମି କେନ୍ତ ନା ଡରେ ନା ଡରନ ମି ତୁମକୁ ମାଳା ପହନେ ନେଇଛି ନି ଏ ଦେଖ ତୁମର ପାସକେ ହି ଅଛେ ଦେଖ ଯେ ଗାଡି କି ରେଉ ତାର ଗାଇସ ମାଙ୍ଗର ସା କଥା ହବ ଚଲୋ ଗାଇସ ଲମ ନି ଗାଡି କି ଦିତି କେ ଆସି ଫିର ଆପକର ସାଙ୍ଗେ କଥା ଲାଗ ନା ପକା ଗଜରା ନା ପକା ଗଟା ଇମଲି ଗନ୍ଦା ହେଇଛି ନା ଖାଇବୁ ନା ଆଉ ଦେଖ ଇଆଡ଼େ ଆମର ସବୁ ତେତେଲ ସଫା ହେଇଗଲା କେତେ ଜରି ଛାଲି ବାହାରିଲା ଦେଖ ତେତେଲ ଆମର ସାଫ ହେଇଗଲା ଏଠିକି ଶୁଖାମା ଆଉ ବିଜା ବାହାର କରିକି ଫେର ବନାମା ଇଆଡ଼େ ଭାଜି ଗୁଡ଼ାକୁ ଖଟୁଛେ ଦେଖ
ଖରା ମାସ ବୋଇଲେ ବରି ଦେଖିଦେନ୍ତା। କୁଟିନି ଭାଜି ଖଟିଲେ ବହୁତ ବଢ଼ିଆ ଲାଗ୍ସି। ପଖାଲ ଭାତି ଦୁଇଟା ନୂଆ ନୂଆ ମିଳୁଛି, ବହୁତ ବଢ଼ିଆ ଲାଗ୍ସି। ଏନ୍ତାକରି ଖଟିକିରି ଖାଇବ ବୋଇଲେ ବରି ପକେଇଛେ ମିଠି। ଏହା ଚିନି କଅଁଲି କଅଁଲି କୁଟିନି ଭାଜି ବଢ଼ିଆ ଲାଗ୍ବା। ଖାଲି ପିଆଜ ଦେଇକିରି ବି କରସନ୍, ଆଉ ପିଆଜ ବରି ଦେଇକିରି ବି କଲେ ବଢ଼ିଆ ଲାଗ୍ସି। ତୁମେ ପିଆଜ ବରି ଦୁଇଟା ଦେଇଛେ। ଆଇସେନ୍ ଆମେ ପଖାଲ ନେଇ କରୁ, ଦିନେ କି ଦୁଇ ଦିନ ଖାଲି କରିଥିଲି ମୁଇଁ। ମୋର ଶାସ ଥିଲେ ପ୍ରାୟ ପଖାଲ କରୁସନ୍, ସେ ମନ କରସନ୍ ବୋଲେ ଆଇସେନ୍ ମୋର ଦେରେ ନାଡ଼ କି ମୋର ଶାସ ଅଛନ୍ ବୋଲେ ଛୁଆମାନେ କେହି ଖାଆନି ବୋଲେ ମୋର ଏକଲା ଲି କରଲେ କରସି ମୁଇଁ। ବାକି ମାନେ ଗରମ ପଖାଲ କିଏ ପସନ୍ଦ ନାଇଁ କର। ଆଉ ଆସିନି କୁଟିନି ଭାଜିର ଦିନ ହେଲାନ ଏଇଟା। ମାଖନ ଚନା ଆଲୁ କୁଟିନି ଭାଜି ପୋଟଲ ଭଜା କରଲା ଭଜା ଏନ୍ତା ଜିନିଷ ମାନେ ସବୁ ବଢ଼ିଆ ଲାଗ୍ବା ଏଥର। ଆଉ ଟିକେ ଖରା ହେଲା କିନି ପଖାଲ ଶାଗ ରାତିର ବେଳେ ବି ଦିନର ପଖାଲ ବଢ଼ିଆ ଲାଗ୍ବା। ବରି ପାପଡ଼ ଛାନି ଦିଅ ତ ଭାଜି କରିଦିଅ ଆଉ ଖାଇଦିଅ, ଶାଗ ପଖାଲ ବଢ଼ିଆ ଲାଗ୍ସି। ତ ଚାଲ ପାପଡ଼ ଗୁଡ଼ାକ ବି ଛାଣମା। ଆଜ ଖରା ମସିଆ ତ କରବାକେ ଇଚ୍ଛା ଲାଗୁଛି। ଏ କଢ଼େଇ ଦେଇକିନି ସବୁବେଳେ ମୁଇଁ ତେଲ ରଖିଥିସି। ଛୁଆମାନେ ସବୁବେଳେ ଛନାଛୁନି କରିକିରି କାଙ୍କଡ଼ା ଖାଉଥିସନ ନାସ୍ତା ପେନ୍। ଆଉ କେନ୍ଦିନେ ତୁନ୍ ଶାଗ ନାହିଁ ହେଲେ କାଙ୍କଡ଼ା ଯୁଡ଼ି ଛାଣି ବି ଦିଅ। ସବୁବେଳେ ଲୁହା କଢ଼େଇ ତେଲ ଥିସି ନ ଛାଣବାର୍ ଲାଗି ଥି। ଆଉ ତେଲ ଦେଇଦେମା। ଆଉ ଯେନ୍ ପାପଡ଼ ମୁଇଁ କରିକି ରଖିଥିଲି ସେ ପାପଡ଼କେ ମୁଇଁ ଛାନିକିରି ଦେଖାମି କେନ୍ତା ସୁନ୍ଦର ପାପଡ଼ ବନୁଛି ଦେଖ୍ବ। ଗାଏକେ ସେ ଯାଇକିରି ବନେଇ ପକାବ, ମେହନତ ବି ନା ଲାଗ୍ବା, ଆଉ ଛାନିକିରି ବି ଖାଇବ ବଢ଼ିଆ ଲାଗୁଛେ। ବଢ଼ିଆ ଫୁଲୁଛେ ବି, ହଲକା ହେଉଛି ପୁରା ପୁରା ବଢ଼ିଆ ହଲକା ହେଇକି ଦେଖ ହେଉଛି। ଟିକେ ବେଗିର ଚାଉଲ ଥି କେତେଟି ପାପଡ଼ ତିଆରି ହେଉଛି, ମେହନତ ବି ନା ଲାଗ୍ବା। ଟିକେ ଖାଲି ଯେ ଟିକେ ଗ୍ୟାସ୍ ସର୍ବା, ଚୁଲି ବି କରିପାରୁଛ ତୁମେ, ବହୁତ ବଢ଼ିଆ ଜିନିଷ। ଆଉ ବେଲା ବୁଲିଟା କିନି ଟିକେ ଟାଇମ୍ ଲାଗ୍ସି, ଆଉ ଏଇଟା ସିଝେଇ ଦିଅ ଢକନ ମାନକେ। ଜଣେ ମୋତେ କହୁଥିଲେ ପ୍ଲାଷ୍ଟିକ ଜିନିଷ୍କେ ଗରମ ନା କରବାର କଥା, ବାକି ଏନ୍ତି ଗରମ ଥୁରେଇ କରୁଛୁ କି ଆମେ ତ ପାନ୍ ଉପରେ ଭାପ୍ଟି ଖାଲି ସେଟା ରଖା ହେଉଛି ବୋଲେ କିଛି ଖରାପ ନାଇଁ ହେବାର କଥା। ଭାପ୍ ଖାଲି ଟିକେ ପାଇବା ସେ ଢକନ ଉପରେ। ଆଉ ତୁମର ଯଦି ଷ୍ଟିଲ୍ କିନା ମାନେ ଅଛି ବୋଲେ ଭାପ୍ ଥିନେ ବି କଲେ ଏ ପ୍ଲାଷ୍ଟିକ କିନା ଚଲୁଛେ, ଷ୍ଟିଲ୍ କିନା ବି କରିପାରୁଛ। ଆଉ ବଢ଼ିଆ ହେଲା ପାପଡ଼ ଦେଖ। ଆଉ ଇଆଡ଼େ ମୋର ମାଆ ବାପା ଘରେ ଆସିଥିଲେ। ଏଇଟା ମୋର ଶାସ କାକି ଶାସ ଓ ମୋର ମାଆକିରି ଶାଢ଼ୀମାନେ ଘିନିଛନ୍ ଯେ ମୋର କାକି ଶାସ ଦେଖାଉଥିଲେ, ଏଇଟା କଟନ୍ ଶାଢ଼ୀମାନେ ପତଳା ବାହାରବା କିନି ବୋଲି ଦେଖାଉଥିଲେ। ମୋର କାକି ଶାସଟା କିନି ମୋର ମାଆର ସମ୍ପର୍କୀୟ ନାନୀ ଲାଗ୍ସନ୍ ବୋଲେ ଏଇଟା ମୋର ମାଆକୁ ସେ ଦେଖାଉଥିଲି। ଆଉ ଏଇଟା ତିନି ଲୋକ ବସିକିରି କଥାବାର୍ତ୍ତା ହେଉଥିଲେ, ଇଆଡ଼େ ମୋର ବାପା ବସିଥିଲେ, ଆଉ ମୁଇଁ କିନି ତାର ବାପାର ମାହିର ବାପାର ବାଲ କାଟି ଦେଉଥିଲି ଆଉ କଲର୍ କରିଦେଉଥିଲି। ଅଧା ରାନ୍ଧିଥିଲୁ ଆମେ, ରନ୍ଧା ବି ପୁରା ନାହିଁ ତିନୁ। ଏଇଟା ମୋର ବାପା ବସିଥିଲି, ଆଉ ମୋର ମାଆ ବାପା ଆଜି କରୋନାର ସୁଜି ଲଗେଇଥିଲି ଭ୍ୟାକ୍ସିନ୍ ଯେନ୍ ଦେଉଛି ଯେ। ଆଉ ଏଇଟା ତ ସେଭିଙ୍ଗ ହେଇନାଇଁ ଯିବାର ନ, ସେଲୁନ୍କି କରୋନା ହେଲା ଦିନୁ ଘରେ ନ ସବୁ କରାହେଉଛି। ଆଉ ମୋର ବାପା ଆଇଲେ ବେଲେ ଅଧା ରାନ୍ଧିକିରି ଆମେ ବନ୍ଦ କରିଦେଇଥିଲୁ। ସେମାନେ ନାଇଁ ରହୁ କହିଲେ, ଖାଲି ଭ୍ୟାକ୍ସିନ୍ଟା ଲଗେଇକିରି ଆମେ ପଲାମୁ କହିଲେ, ଟିକେ ଦେଖି ଆସିଥିଲୁ କହିଲେ। ଆଉ ଇଆଡ଼େ ବାକି ସେମାନେ ଗଲେ ବାଦ ଫେର ଆମେ ବାକି ରନ୍ଧାବଢ଼ା କଲୁ। ଆଉ ଏଇଟା ଦେଖ ଗୋଟେ ମୋର ଭିଉଜ୍ କହିଥିଲେ ବୋଲିକିରି ମୁଁ କେବୁଲି ଦେଇଦେଲି ଚଟନୀଟା, ଭିଡ଼ିଓ କରିକି ରଖିଥିଲି ଡାଲି ନା ପାରୁଥିଲି ବୋଲେ ଏଇଟା ଡାଲି ଦେଉଛେ। ଆଗ ଘରେ ଏଇଟା ବି ଦେଇଦେଲି ଚଟନୀଟା ବୋଲେ ପୁତନା ପତର ଲେସୁନ ମିର୍ଚା ନୁନ୍ ଆଉ ତେତେଲକେ ବୁତରେଇକି ରଖିଥିଲି ମୁଇଁ ସବୁକେ ଦେଖ। ସିଲ୍ଥି ବି ବାଟି ପାରୁଛ, ଆଉ ଗ୍ରାଇଣ୍ଡର ଥି ବେନ୍ଦା ଗ୍ରାଇଣ୍ଡ କରିଦେବ ଘାକେ ହେଇଯାଇସି। ତ ପୁତନା ପତର ଲେସୁନ ମିର୍ଚା ଆଉ ଯେନ୍ମାନେ ଗୁଡ଼ ସକର ପସନ୍ଦ କରସ ଦେଇପାରୁଛ ଦେଖ, ଘାକେ ହେଇଗଲା ତେତେଲର ଚଟନୀ। ଗୁଡ଼ ସକର ଦେଲେ ବହୁତ ଭଲ ଲାଗ୍ସି ଯେନ୍ମାନେ ମିଠା ପସନ୍ଦ କରସନ୍, ଆଉ ଯେନ୍ମାନେ ତ ଏନ୍ତି ଖାଇସନ୍ ସେମାନେ ଖାଲି ଏନ୍ତା ନୁନ୍ ହିଁ ପକାବେ। ଆଉ ହେଇଗଲା ଆମର ତେତେଲ ଚଟନୀ ଦେଖ, ତୁମେ ବି ଏନ୍ତା କରିକିରି ଖାଇବ। ମିଠା ପସନ୍ଦ ତ ମିଠା ଖାଇବ, ନୁନିଆ ଖାଲି ଖାଇବ ବୋଲେ ନୁନିଆ କରିକିରି ଖାଲି ଖାଇବ। ଆଉ ଭିଡ଼ିଓଟା ଇନଭେଣ୍ଟ କର୍ମା, ପସନ୍ଦ ହେଲା ବେଳେ ନିଶ୍ଚୟ ଲାଇକ୍ ସେୟାର ଆର୍ କମେଣ୍ଟ କରିବ। ଯେନ୍ମାନେ ଆମର ଚ୍ୟାନେଲ୍ଟି ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ମୁଇଁ ଡେଲି ଅପଲୋଡ଼ କରି ନାଇଁ ପାର୍ବାର ଭିଡ଼ିଓ, ସେଥିଲାଗି ସରି। ଯେଦିନେ ଭିଡ଼ିଓ ଡାଲ୍ମି ସେଦିନେ ଫୁଲ୍ ୱାଚ୍ କରିବ।